ବଞ୍ଚେଇବାକୁ ଯାଇ ତାଙ୍କ ସ୍ୱାମୀ ମଧ୍ୟ ଆହତ ହୋଇଥିଲେ। ଦୁହିଁଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ସ୍ଥାନୀୟ ମେଡିକାଲ ଓ ପରେ ଜାମସେଦପୁରର ଟାଟା ମେମୋରିଆଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏନେଇ ଶିବାଙ୍ଗୀଙ୍କ ବାପା ଦିଲ୍ଲୀପ ଅଗ୍ରୱାଲ ରାଇରଙ୍ଗପୁର ଟାଉନ ଥାନାରେ ଅଭିଯୋଗ କରିବା ପରେ ଝାଡ଼ଖଣ୍ଡର ବିଷ୍ଣୁପୁରା ଥାନାକୁ ଜଣାଇଥିଲା ପୋଲିସ। ଏହାପରେ ବିଷ୍ଣୁପୁରା ଥାନା ପୋଲିସ ଅଭିଯୁକ୍ତ ଶ୍ୱଶୁର ଗୋପାଳ ଖେମକାକୁ ଥାନାରେ ଅଟକ ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ପ୍ରଭାସ ସାହୁ। ପ୍ରଭାସ, ଶେଷରେ ଜୀବନ ସହ ମୃତ୍ୟୁ ସହ ସଂଗ୍ରାମ କରି କରି ଜୀବନ ହାରିଲେ ପୀଡ଼ିତା ଜଣକ ଏବଂ ବର୍ତ୍ତମାନ କଣ ସୂଚନା ରହିଛି, ଅପଡେଟ୍ କଣ ରହିଛି ବର୍ତ୍ତମାନ ଆପଣଙ୍କ ପାଖରେ ଅଧିକ? ବର୍ତ୍ତମାନ ସୁଦ୍ଧା ଏବେ ବର୍ତ୍ତମାନ ଅପଡେଟ୍ ରହୁଛି ଯେ ଗତକାଲି ରାତି 10ଟା ବେଳେ ଜାମସେଦପୁର ଥାନାରୁ ନେଇ ଆସିଛନ୍ତି ତାଙ୍କ ଶ୍ୱଶୁର ଗୋପାଳ ଖେମକାକୁ ରାଇରଙ୍ଗପୁର ଥାନା ଅଧିକାରୀ ଏବଂ ରାତି 12ଟା 5 ସମୟରେ ଟିଏମଏଚ୍ ରେ ତାଙ୍କ ଦେହ ମାନେ ତାଙ୍କର ମୃତ୍ୟୁବରଣ ହେଇଥିଲା। ଶିବାଙ୍ଗୀ ଖେମକାଙ୍କ ମୃତ୍ୟୁବରଣ ହେଇଥିଲା। ଏପର୍ଯ୍ୟନ୍ତ ତାଙ୍କୁ ରାଇରଙ୍ଗପୁରକୁ ତାଙ୍କ ଘରକୁ ଆଣା ହେଇନି। ଏଥିପାଇଁ ତାଙ୍କର କୌଣସି ପୋଷ୍ଟମର୍ଟମ ହେଇନି। ପୋଷ୍ଟମର୍ଟମ ସରିଲା ପରେ ତାଙ୍କୁ ଏବେ ସୁଦ୍ଧା ଅଣାଯିବ। ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ରହିଛି ପ୍ରଭାସ? ପରିବେଶ କିଭଳି ରହିଛି ବର୍ତ୍ତମାନ, ଏଇ ଖବର ଯେତେବେଳେ ଜଣା ପଡିଲା, ବର୍ତ୍ତମାନ ସେଠାକାର ମାହୋଲ କିଭଳି ରହିଛି? ଏପର୍ଯ୍ୟନ୍ତ ଯେତେବେଳେ ଏ ବାବଦକୁ ଜଣାଇବା ପାଇଁ ତାଙ୍କର ଯେତିକି ପରିବାର ବର୍ଗ, ସ୍ଥାନୀୟ ଲୋକ ସମସ୍ତେ ମାନେ ରହିଛନ୍ତି ଯେ କେତେବେଳେ ପହଞ୍ଚିବେ, ତାଙ୍କ ଦେହ ମାନେ ତାଙ୍କ ଶବ କେତେବେଳେ ପହଞ୍ଚିବ ଏବଂ କଣ ପୋଲିସ ପଦକ୍ଷେପ ନେଉଛି, ଏ ନେଇନା ସମସ୍ତେ ଚିନ୍ତିତ ଅଛନ୍ତି। କାହିଁକି ନା ଗୋଟିଏ ପଟେ ପୋଲିସ ଅଧିକାରୀ ମାନଙ୍କୁ କୌଣସି ପ୍ରକାର ବି ସୂଚନା ମାଗିବାରୁ କୌଣସି ପ୍ରକାର ବି ସୂଚନା ସେମାନେ ଦଉନାହାନ୍ତି। କହୁଛନ୍ତି ଯେ ତଦନ୍ତ ଚାଲିଛି, ତଦନ୍ତ ସରିଲା ପରେ ଏଇନା ଯାହା ବି ଆମେ କହିପାରିବା। ଶିବାଙ୍ଗୀଙ୍କ ସ୍ୱାମୀ ମଧ୍ୟ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କିଭଳି ରହିଛି? ଶିବାଙ୍ଗୀଙ୍କ ସ୍ୱାମୀ ଯିଏ ଅଛନ୍ତି ଅବିନାଶ ଖେମକା, ତାଙ୍କର ତାଙ୍କୁ ରକ୍ଷା କରିବା ବେଳେ ତାଙ୍କ ଯୋଉ ଟିକେ ଆଘାତ ହେଇଥିଲା, ତାଙ୍କ ହାତ ଦୁଇଟି ଜଳିଥିଲା। ଏବେ ଏବେ ପର୍ଯ୍ୟନ୍ତ ସେ ଟିକେ ଭଲ, ଠିକ ଭାବରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ନିହାତି ପ୍ରଭାସ, ଆପଣ ଯାହା ସୂଚନା ଦଉଛନ୍ତି, ବର୍ତ୍ତମାନ ଅଭିଯୁକ୍ତ ଯିଏ ଅଛି ତାକୁ ଥାନାରେ ଅଟକ ରଖାଯାଇଛି ଏବଂ ଏ ସମ୍ପର୍କରେ କିଛି ପରିବାର ଲୋକଙ୍କ ପ୍ରତିକ୍ରିୟା ବର୍ତ୍ତମାନ ଆପଣଙ୍କୁ ମିଳିଲାଣି କି? ଏ ବାବଦକୁ କୌଣସି ପରିବାର ବର୍ଗଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କଣ ପାଇଁ ନା ପରିବାର, ଶିବାଙ୍ଗୀ ଖେମକାଙ୍କ ଯୋଉ ପରିବାର ଅଛି, ବାପା ମା ଅଛନ୍ତି, ତାଙ୍କ ପରିବାର ଯୋଉମାନେ ସଦସ୍ୟ ଅଛନ୍ତି, ସମସ୍ତେ ଏବେ ଟାଟା ମେମୋରିଆଲ ହସ୍ପିଟାଲରେ ସମସ୍ତେ ଅଛନ୍ତି। ତାଙ୍କ ଶବଙ୍କ ପାଖରେ କେବେ କିପରି ଭାବରେ ତାଙ୍କୁ ସେଇଠୁ ପୋଷ୍ଟମର୍ଟମ କରି ଅଣାଯିବ, ଏପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରତିକ୍ରିୟା ମିଳୁନାହିଁ। ଶିବାଙ୍ଗୀଙ୍କ ଶାଶୁଘର ଲୋକଙ୍କ ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି? ଏପର୍ଯ୍ୟନ୍ତ ତାଙ୍କର ବି କୌଣସି, ସେମାନଙ୍କର ଗତକାଲି ପାଖରୁ ତାଙ୍କର ଯୋଉ ଘର ଅଛି, ବାସଗୃହ ଅଛି, କାଲି ଗତକାଲି ପାଖରୁ ସେମାନଙ୍କର ମାନେ କୌଣସି ଠିକଣା ନାହିଁ, କୋଉଠି ରହୁଛନ୍ତି କଣ ନାହିଁ। ଖାଲି ତାଙ୍କ ଯୋଉ ଶ୍ୱଶୁରଙ୍କୁ, ଯୋଉ ଗୋପାଳ ଖେମକାକୁ ଅଟକ ରଖାଇ ପଚରା ଉଚରା କରା ଚାଲିଛି। କିନ୍ତୁ ଅନ୍ୟପଟେ ଆଉ ତାଙ୍କର ଯେତିକି ପରିବାର ବର୍ଗ, ତାଙ୍କ କୌଣସି ମାନେ ସାକ୍ଷାତ ହେଇପାରୁନାହିଁ ଏବଂ ତାଙ୍କ ଘର ଏବେ ସୁଦ୍ଧା ବି ମଧ୍ୟ ତାଲା ପଡି ରହିଛି। ପ୍ରଭାସ, ପୁରା ଘଟଣା ଦେଖିବା, ବର୍ତ୍ତମାନ ପୋଲିସ କିଭଳି ତଦନ୍ତ କରୁଛି, ପୋଲିସର ତଦନ୍ତ କୋଉ ଆଡକୁ ଯାଉଛି ଏବଂ ଅଭିଯୁକ୍ତକୁ ମଧ୍ୟ ଅଟକ ରଖାଯାଇ ପଚରାଉଚରା କରାଯାଉଛି, ପୋଲିସ ଅଧିକାରୀଙ୍କ ସମ୍ପର୍କରେ କିଛି ପ୍ରତିକ୍ରିୟା ମିଳିଛି କି? ଏସପିଙ୍କ ସହିତ ଆପଣ ଯୋଗାଯୋଗ କରିଥିଲେ କି ବାବଦରେ? ଏ ବାବଦରେ ଆମେ ବହୁତ ଚେଷ୍ଟା କରୁଥିଲେ ପୋଲିସ ଅଧିକାରୀ ମାନଙ୍କୁ ପଚାରିବା ପାଇଁ, କଣ ରହିଛି, କଣ ପଦକ୍ଷେପ ନେଉଛନ୍ତି। କିନ୍ତୁ ଯେହେତୁ ଥାନା ଅଧିକାରୀ, କିଛି ଥାନା ଅଧିକାରୀ ଅଛନ୍ତି, ଯେହେତୁ ଆଇଆଇସି ବାହାରି ଯାଇଛନ୍ତି, ଆଇଆଇସି ତାଙ୍କ ଟିମକୁ ନେଇ ବାହାରି ଯାଇଛନ୍ତି ଜାମସେଦପୁର ସେ ହସ୍ପିଟାଲକୁ, ଯୋଉଠି ପୋଷ୍ଟମର୍ଟମ ହବ, ଯୋଉଠି ତାଙ୍କ ପ୍ରାଣ ଗଲା। ତ ଅନ୍ୟ ଯୋଉ ଅଧିକାରୀ ମାନେ ଅଛନ୍ତି, ଥାନା ଅଧିକାରୀ ମାନେ, ଯଦି ଆମ ଲୋକ ଯାଇକିନା କୌଣସି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ସେ ଗୋପାଳ ଖେମକା, ଅଭିଯୁକ୍ତ ଯୋଉ ଅଛନ୍ତି ଗୋପାଳ ଖେମକା, ତାଙ୍କ ପାଖରୁ କୌଣସି ପ୍ରତିକ୍ରିୟା ନେବା ପାଇଁ ଚାହୁଁଥିଲେ, ଥାନା ଅଧିକାରୀ ମାନେ ତାଙ୍କୁ ଅଟକ ରଖି ମାନେ ପଚାରିବାକୁ ମନା କରିଦଉଛନ୍ତି ଏବଂ ଆମକୁ, ଆମ ଟିମକୁ ସେଇଠୁ ମଧ୍ୟ ଇଏ କରୁଛନ୍ତି, ଦୂରେଇ ରଖୁଛନ୍ତି। କହୁଛନ୍ତି କୌଣସି ପ୍ରକାର ଆମେ ପ୍ରତିକ୍ରିୟା ବ୍ୟବହାର ଦେଇପାରିବାନି ଯେପର୍ଯ୍ୟନ୍ତ ଉପର ଅଧିକାରୀ ମାନେ ଆମକୁ ସୂଚନା ନ ଦେଇଛନ୍ତି। ସ୍ଥାନୀୟ ଲୋକେ ସମ୍ପର୍କ ସମ୍ପର୍କରେ କଣ କହୁଛନ୍ତି? ତାଙ୍କର କିଛି ପ୍ରତିକ୍ରିୟା ମିଳିଛି କି ଆପଣଙ୍କୁ? ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଯେ ଆଗରୁ ମଧ୍ୟ ଏଭଳି ଭାବରେ ଛୋଟ ମୋଟ ଘଟଣା ହଉଥିଲା, ଏ ବାବଦକୁ ମଧ୍ୟ ସେମାନେ ଶୁଣାଶୁଣି କରୁଥିଲେ, କିନ୍ତୁ କୌଣସି ପ୍ରକାର କାହାରି ଘର ଭିତରେ କଣ ହଉଛି ସେଇଟା ତ କୌଣସି ସ୍ଥାନୀୟ ଲୋକ ଏତେ ଖୋଲି କହୁନାହାନ୍ତି। କିନ୍ତୁ ଏତିକି ଶୁଣା ମାନେ ଚର୍ଚ୍ଚା ଚାଲିଛି, ଏତିକି କଥାବାର୍ତ୍ତା ଚାଲିଛି ଯେ ହଁ, ଆଗରୁ ବି ମଧ୍ୟ ସେରକମ ଦୁଷ୍କର୍ମ କରୁଥିଲେ। ତାଙ୍କ ଶ୍ୱଶୁରଙ୍କ ନଜର ତାଙ୍କ ଯୋଉ ବୋହୂ ଥିଲେ ଅବିନାଶଙ୍କ ସ୍ତ୍ରୀ ଶିବାଙ୍ଗୀ ଖେମକା ଉପରେ ସେମିତି ନଜର କିଛି ଥିଲା, ଏବଂ ଆ ବାବଦକୁ ମଧ୍ୟ ସେମାନେ ବହୁତ ଘୋର ନିନ୍ଦା କରୁଛନ୍ତି ସ୍ଥାନୀୟ ଲୋକ, ଯେ ଏଭଳି ଘଟଣା ମୟୂରଭଞ୍ଜରେ ହେଇପାରେ, ଏଭଳି ଘଟଣା ରାଇରଙ୍ଗପୁରରେ ହେଇପାରେ, କେହି ବିଶ୍ୱାସ ବି ମଧ୍ୟ କରୁନାହାନ୍ତି। ପ୍ରଭାସ, ଏ ଘଟଣା ଘଟିଲା ଶୁକ୍ରବାର ଦିନ। ଯୋଉ ଶୁକ୍ରବାର ଦିନ ଯେବେ ଏଇ ଘଟଣା ଘଟିଲା ଏବଂ ଆପଣ ମଧ୍ୟ ଯାହା ସୂଚନା ଦଉଛନ୍ତି ବାରମ୍ବାର ମଧ୍ୟ ସେ ଅଭିଯୁକ୍ତ ତାଙ୍କ ବୋହୂ ଉପରେ ଖରାପ ନଜର ରଖିଥିଲେ, ତେବେ ଏ ସମ୍ପର୍କରେ ତାଙ୍କର ସେବେ କିଛି ପ୍ରତିକ୍ରିୟା, ପରିବାର ଲୋକଙ୍କ ପ୍ରତିକ୍ରିୟା ଆପଣ ନେଇଥିଲେ କି? ତାଙ୍କର ଅଭିଯୁକ୍ତଙ୍କ ପତ୍ନୀ ହଉ କିମ୍ବା ତାଙ୍କ ଘରେ ଅନ୍ୟ କେଉଁ ସମ୍ପର୍କୀୟ ଥିବେ, ଏ ବାବଦରେ କିଛି ପଚାରିଥିଲେ କି? ପୂର୍ବରୁ ମଧ୍ୟ କେତେଥର ଏଭଳି ଭାବରେ ଦୁଷ୍କର୍ମ ଉଦ୍ୟମ କରିଛନ୍ତି ଅଭିଯୁକ୍ତ ଜଣକ? ଏ ବାବଦକୁ ଏପର୍ଯ୍ୟନ୍ତ ଆପଣଙ୍କୁ ପ୍ରଥମରୁ କହି ଆସୁ, ଏପର୍ଯ୍ୟନ୍ତ ତାଙ୍କର ଘର ଲୋକ ସହିତ ଯେବେଠୁ ସେମାନେ କେସ୍ ଗତକାଲି ଯୋଉ ତାଙ୍କର ଥାନାରେ କେସ୍ ଦେଲା ପରଠୁ କୌଣସି ପ୍ରତିକ୍ରିୟା ମିଳିନାହିଁ, କାରଣ ସମସ୍ତ ପରିବାର ବର୍ଗ ଟାଟା ମେମୋରିଆଲ ହସ୍ପିଟାଲରେ ଅଛନ୍ତି। ତ ସେମାନେ ଆସିଲା ପରେ ତାଙ୍କଠୁ ଯାହା ପଚାରି ପାରିବା। କିନ୍ତୁ ଆଗରୁ ଯୋଉ ଝିଅ ଯେତେବେଳେ ପୀଡ଼ିତ ଅବସ୍ଥାରେ ଥିଲେ, ଗୁରୁତ୍ୱ ଅବସ୍ଥା ଥିଲେ ରାଇରଙ୍ଗପୁର ହସ୍ପିଟାଲରେ, ସେତେବେଳେ ତାଙ୍କ ପରିବାର ବର୍ଗ କହୁଥିଲେ ଯେ ଝିଅକୁ ଏଭଳି ଭାବରେ ଆଗରୁ ଦୁଷ୍କର୍ମ କରିବା ମାନେ ଉଦ୍ଦେଶ୍ୟରେ ଝିଅ ଆମକୁ କହୁଥିଲେ, କିନ୍ତୁ ଆମେ ନିଜ ଘରର କୌଣସି ଝିଅ ବୋଧେ ମିଛ କହୁଛି, ଆମେ କୌଣସି ଏତେ ଧ୍ୟାନ ନ ଦେଇ ଆମେ ସେଟାକୁ ନିଜ ଘର ଭିତରେ କଥା ରଖିଦେଇଥିଲେ। କିନ୍ତୁ ଏବେ ଜାଣିପାରୁଛେ ଯେ ନା, ଆମ ଝିଅ ଠିକ କହୁଥିଲା, ସତ କହୁଥିଲା, ଯେ କି ତାଙ୍କ ଉପରେ ତାଙ୍କ ସ୍ୱାମୀ ଦୁଷ୍କର୍ମ କରୁଛନ୍ତି ବୋଲିକି ଏ ବାବଦକୁ ସେ କହିଥିଲେ ଗତକାଲି ହସ୍ପିଟାଲ ପାଖରେ। ଏବଂ ତାପରେ ପରେ ସେମାନଙ୍କୁ ଶିବାଙ୍ଗୀ ଖେମକାକୁ ହସ୍ପିଟାଲକୁ ଟାଟା ମେମୋରିଆଲକୁ ନେବା ସମୟରେ ସେ ଥାନାରେ କେସ୍ ଦେଇଥିଲେ। କେସ୍ ନମ୍ବର 6/2018 ରୁଜୁ କରି ସେମାନେ ଶିବାଙ୍ଗୀ ହସ୍ପିଟାଲକୁ ନେଇଯାଇଥିଲେ। ତ ଶିବାଙ୍ଗୀଙ୍କ ଡେଡ୍ ବଡି କେତେବେଳେ ଆସି ଗାଁରେ ପହଞ୍ଚିବ ସେ ନେଇ କିଛି ସୂଚନା ମିଳିଛି କି ଆପଣଙ୍କୁ? ଏପର୍ଯ୍ୟନ୍ତ ତାର କୌଣସି ସୂଚନା ମିଳିପାରୁନାହିଁ, ଯେହେତୁ ରାତି 12:05ରେ ତାଙ୍କର ଦେହ ମାନେ ତାଙ୍କର ମୃତ୍ୟୁବରଣ ହେଇଥିଲା। ଏପର୍ଯ୍ୟନ୍ତ କିନ୍ତୁ ଏତିକି ଶୁଣାଶୁଣି ଅଛି, ତାଙ୍କର ପୋଷ୍ଟମର୍ଟମ ସେଇଠି ପୋଷ୍ଟମର୍ଟମ କରିଲା ପରେ ସେ ପ୍ରାୟ ଦିନ 12ଟା କିମ୍ବା 1 ଭିତରେ ମାନେ ସେଇଠି ସେଠାରୁ ବାହାରିବ ବୋଲି ଅନୁମାନ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରଭାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ପ୍ରଭାସ ସାହୁ, ଯିଏକି ଆମକୁ ଏ ଘଟଣାର ପୁରା ଅପଡେଟ୍ ଦଉଥିଲେ। ଅନ୍ୟ ଖବରକୁ ଆସିବା, ଛାନଭିନ